ଯେଉଁ ସାତ ଦିନ ସେ ଆଇସିୟୁରେ ଥିଲେ ନା, ସେଇ ସାତ ଦିନ ବୋଧହୁଏ ଆମେ କେହି ବି ଶୋଇନୁ, ମାନେ ମୋ ଫ୍ୟାମିଲିରେ ମୋ ଭାଇ, ମୋ ଦିଦି, ବାବା, ମୁଁ କେହି ବି ଶୋଇନୁ। ହ୍ୟାଲୋ ଏଭିନ୍ ତୁଷାର, ଆଇ ମିନ୍ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ମୋର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଇ ମିନ୍ ମୁଁ ଆଜି ଯାଉଛି ପ୍ରତୀକ୍ଷା ମୁଭି ଦେଖିବାକୁ। ତ ଦେଖିବା କେମିତି ମୁଭିଟା ହେଇଛି, ରିଭ୍ୟୁ ଦେବା ଆସିକି ଘରେ। ତ ଚାଲ ଆଜିର ସବୁ କାମ କମ୍ପ୍ଲିଟ୍ କରିବା, କାହିଁକିନା ଆଜି ସନ୍ଡେ। ତ ଯିବା ଏବେ ଭିତରକୁ, ବହୁତ ଲେଟ୍ ହେଇଗଲାଣି, ମୋର ଆଜି ଆକ୍ସିଡେଣ୍ଟ ଲେଟ୍ ହେଇଗଲା। ତ ଚାଲ ଯିବା ଦେଖିବା। ଏକା ସାଙ୍ଗେ ଲାଗିଛି ପ୍ରତୀକ୍ଷା ଆଣ୍ଡ ଦମନ। ସିରିୟସଲି ମାନେ ହାଉସଫୁଲ୍ ଥିଲା, ଭୟଙ୍କର ଲାଗିଲା ଫିଲ୍ମଟା। ଆଣ୍ଡ ବହୁତ ହି ଏନ୍ଜୟ କଲୁ ଆକ୍ଚୁଆଲି ଫିଲ୍ମଟା, ବହୁତ ହି ସୁନ୍ଦର ହେଇଥିଲା ଫିଲ୍ମ। ମୁଭିଟା ସିରିୟସଲି ବହୁତ ବଢ଼ିଆ ହେଇଛି, ମାନେ ମୋ ରିଭ୍ୟୁଟା ତ ମୋ ଚ୍ୟାନେଲରେ ଆସିବ। ଲିଟରାଲି ମାନେ ଆକ୍ଚୁଆଲି ଲୁ ଆସିଗଲା ଭାଇ, ସିରିୟସଲି ବଢ଼ିଆ କାମ କରିଛ, ବହୁତ ବଢ଼ିଆ ଲାଗିଲା ସିରିୟସଲି, ବହୁତ ବଢ଼ିଆ ଲାଗିଲା ଭାଇ। ଆକ୍ଚୁଆଲି ସିରିୟସଲି ମୁଭିଟା ମାନେ ଆକ୍ଚୁଆଲି ଡିରେକ୍ଟ ଏତେ କ୍ଲାସି ହେଇଛି, ମାନେ ମୁଁ ସିରିୟସଲି ବିଲିଭ୍ କରିପାରିଲିନି। କିନ୍ତୁ ଆମ ଓଡ଼ିଆ ଫିଲ୍ମ ଆକ୍ଚୁଆଲି, ମାନେ ଏମିତି ଯେତେବେଳେ ଆମେ ଫିଲ୍ମ ଫେଷ୍ଟିଭାଲ ଗୁଡ଼ାକରେ ଦେଖୁ ନା, ଏମିତି ସର୍ଟ ଫିଲ୍ମସ ଗୁଡ଼ାକରେ ଆସେ, ଏନରେ ଗୋଟେ ଥିଏଟର ରିଲିଜ୍ ଫିଲ୍ମଟା ଏତେ କ୍ଲାସି ହେଇଥିବ, ମାନେ ବହୁତ ମାନେ ଗୋଟେ ରିଲେଟେବଲ୍ ଫିଲ୍ମ ଥିଲା। ମାନେ ଏଇଟା କିଛି ମାନେ ମାନେ କିଛି ଗୋଟେ ଫିଲିଙ୍ଗସ୍ ଥିବ, ମେ ବି ଟ୍ରୁ ଫିଲିଙ୍ଗସ୍ କିଛି ଅଛି ଗୋଟେ ଯେଉଁଟା ଦେଖି କିଛିଟା ଜିନିଷ ମାନେ ଇଟ୍ସ ଇନସ୍ପାୟର୍ଡ ଫ୍ରମ୍ ମାଇ ଓନ୍ ଲାଇଫ୍, ବିକଜ୍ ମାଇ ଫାଦର୍ ହ୍ୟାଡ୍ ଅଲସୋ ପାସ୍ଡ ଆୱେ ପାନକ୍ରିଆଟିକ୍ କ୍ୟାନ୍ସର। ଆଣ୍ଡ ବାକି ରିଲେଟେବଲ୍ ଜିନିଷ, କାହା ନା କାହା ଲାଇଫ୍ରେ ଏମିତିଆ ଜିନିଷ ନିଶ୍ଚୟ ହେଇଥିଲେ, ତେଣୁ ସେଇ ଜିନିଷଟା ବହୁତ ହେଲ୍ପ କରିଛି ଫିଲ୍ମରେ। ଡାଇଲଗ୍ସ ଆଉ ରାଇଟିଂସ ମାଇଣ୍ଡ ବ୍ଲୋଇଂ, ସିରିୟସଲି ମାଇଣ୍ଡ ବ୍ଲୋଇଂ। ଆଣ୍ଡ ଗୀତ ଗୋଟେ ଏତେ ରିଲେଟେବଲ୍ ଗୀତ, ଥ୍ୟାଙ୍କ ୟୁ ମାନେ ଏମିତି ଫିଲ୍ମ ଗୋଟେ ଆଣିଥିବା ପାଇଁ ବହୁତ ଥ୍ୟାଙ୍କ ୟୁ। ତ ଫାଇନାଲି ଏବେ ଆମେ ଯିବା ରୂପମ କ୍ଲିନିକ୍, ସେଠି ଟିକେ ମାନେ ଗୋଟେ ସୁଟ୍ ଅଛି ଅଲଗା। ଆଣ୍ଡ ତାପରେ କିଛି ଲଞ୍ଚ କରିକି ବାହାରିଯିବ, ୟାର ଡିଟ୍ରେ ଯାଉଛୁ ଡିଟ୍ରେ ପୁଚିବି, ତାପରେ ୟାର କିଛି କାମ ଅଛି, ଦେନ୍ ମୁଁ ବାହାରିଯିବି ଘରକୁ, ତାପରେ ଯାଇକି ମୋ ଭାଇର ବାରାତ। ହଁ ତାପରେ ୟାର ଫୁଲ୍ ରିଭ୍ୟୁଟା ମୋ ଚ୍ୟାନେଲରେ ଡେଫିନେଟଲି ଆସନ୍, ବହୁତ ମାନେ ଆକ୍ଚୁଆଲି ମୁଁ ଏଇଟା ବାହାରେ ଏଇଠି କହିପାରିବିନି, କାହିଁକିନା ଘରେ ହିଁ କହିବି, କାହିଁକିନା କିଛି ଅନ୍ଟୋଲ୍ଡ ଜିନିଷ ଅଛି ଯେଉଁଟାକି ମୁଁ ଘରେ ହିଁ କହିବି। ତ ଜେନେରାଲି ଏବେ ସରିଲା ଯାହାବି ମାନେ ଡି ଟ୍ୟାନ୍ କରିବାରେ, ଏବେ ସନସ୍କ୍ରିନ୍ ଲଗାଇ ଦେଇଛି। ସିଭିଲ ଇଞ୍ଜିନିୟର ହିସାବରେ ଏଇସବୁ ଜିନିଷ ହୁଏ, ଏବେ ଟିକେ କେୟାର ନେବାକୁ ପଡ଼ିବ, ମାନେ ବହୁତ ବହୁତ ହି ଡ୍ୟାମେଜ୍ ହେଇଯାଇଛି ସ୍କିନ୍। ନାଇଁ ସେମିତି ମାନେ ଆକ୍ଚୁଆଲି କୃଷ୍ଣ ବି କଳା ଥିଲେ, ମ୍ୟାଟର ନୁହଁ ସେଟା। ତ ମୋର ତ ଫିକ୍ସ ହେଇସାରିଛି ନା, ଆଉ କିଛି ଦରକାର ବି ନାହିଁ, ସେମିତି ବି କିଛି ଜାଣିକି ବି ବଡ଼ ଲୋକ ପଢୁଛନ୍ତି, ସେଟା ଯାଏ କିଛି କରିହେବନି। ମୁଁ ଠିକ୍ ଅଛି, କୋଉ ଟିକେ ଖୁସି ହେଇଯିବି, କୋଉ ଠିକ୍ ଅଛି, ମୁଁ ତ ସବୁବେଳେ ଠିକ୍ ଅଛି, ମୁଁ ଠିକ୍ ଅଛି, କ'ଣ ତୁ ମାନେ ବହୁତ ଦିନ ପରେ ଆମର ଦେଖା ହେଲା ଆକ୍ଚୁଆଲି। ବହୁତ ଦିନ ପରେ ଆକ୍ଚୁଆଲି ନା, ଦେଢ଼ ମାସ ହେଇଯିବ, ଇଏ ତାର ଏକା ଆସିଥିଲା ଥରେ ନା, ଥରେ ନା ଦୁଇ ଥର, ଥରେ ଆସୁ।
ବାହାରିଲୁ ରୂପମ କ୍ଲିନିକରୁ ଆଣ୍ଡ ଆକ୍ଚୁଲି ଏଇଟା ଆକ୍ଚୁଲି ମୋତେ ଟ୍ରିଟମେଣ୍ଟ ଏଇଥିପାଇଁ ମୋତେ କାହିଁକିନା ମାନେ ବହୁତ ହି ଫ୍ରେଣ୍ଡଲି ଆଣ୍ଡ ଟ୍ରିଟମେଣ୍ଟର ବହୁତ ଇଫେକ୍ଟିଭ୍ ଥାଏ ଆଣ୍ଡ ପିଉ ତ ଅଲରେଡ଼ି କରୁଛି ମୁଁ ବୋଧେ ଏଇଟା ମାନେ ଥରେ କରିଥିଲି ଯେଉଁଟା ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଗୋଟେ ରୂପମ କ୍ଲିନିକର ଲାଷ୍ଟ ବ୍ଲଗ୍ରେ ସେଥିରେ ମୁଁ ଗୋଟେ ଥିଲା ମୋର ଚାର୍କୋଲ୍ ଫେସ୍ ୱାସ୍ ଫେସିଆଲ୍ ଗୋଟେ କରିଥିଲି ଯେଉଁଟାକି ବହୁତ ଇଫେକ୍ଟିଭ୍ ଥିଲା ଇନ୍ଷ୍ଟାଣ୍ଟ ଗ୍ଲୋ ପାଇଁ ଆଣ୍ଡ ଏଇଟା ଯେଉଁଟା ଏଇଟା ହେଉଛି ଟ୍ୟାନ୍ ରିମୁଭ୍ ପାଇଁ ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି ଆପଣମାନଙ୍କୁ ଜଣେଇବି ଡେଫିନେଟ୍ଲି ଆଣ୍ଡ ଏଇଟା ଏବେ ବାହାରିବୁ ଏଇଠି ପାଖରେ କେଉଁଠି ଗୋଟେ ଲଞ୍ଚ କରିବାକୁ ଯିବୁ ଦେନ୍ ସେଇଠୁ ପିଓ ଘରକୁ ଯିବୁ ଦେନ୍ ମୁଁ ମୋ ଘରକୁ ଯାଇକି କଥା ହେବା ଆଉ ତ ଏବେ ଆସିଲୁ ସିଲଭର ଷ୍ଟ୍ରିକ୍ ଖାଇବା ପାଇଁ ଲଞ୍ଚ ଆକ୍ଚୁଲି ହେଇଗଲା ଆମ ଦୁଇଟା ତ ଯିବା ଖାଇଦେବା ତାପରେ ପିଓ ଘରକୁ ଯିବା ଆଉ ହ୍ୟାଲୋ ମିଷ୍ଟର ଭୁବନେଶ୍ୱର ମୁଣ୍ଡା ସାଇନିଙ୍ଗ ଇନ୍ ଲାଜ ଲାଗିଲା ତ ଏଇଟା ମଧ୍ୟ ଏଗ୍ ରାପ୍ ଫ୍ରାଇଡ଼୍ ରାଇସ୍ ଆକ୍ଚୁଆଲି ତାପରେ ଏଇଟା ଲଲିପପ୍ ଏଇଟା ହେଉଛି ଗାର୍ଲିକ୍ ଚିକେନ୍ ଚଲୋ ଖାଇବା ଟେଷ୍ଟ କରିବା ଆଉ ତ ଜେନେରାଲି ଏବେ ଆମେ ବାହାରୁଛୁ ସେଇଠି ଖାଇସାରିଲା ପରେ ପେଟ ପୁରା ଫୁଲ୍ ବହୁତ ଖାଇଦେଲେ ହଁ ତ ଚାଲ ଯିବା ଏବେ କୁଆଡ଼େ ଯିବା କୁଆଡ଼େ ଯିବା ନା ପତଳା ହେଇନି ତାହେଲେ ଜିମ୍ ଯିବୁନି ଆଉ ପତଳା ହେଇଗଲେ ତ ଜିମ୍ କାହିଁକି ଏବେ କୁଆଡ଼େ ଯିବା ଚୁଣିବାକୁ ଚାଲ ବହୁତ ଚିଲ୍ଲାତି ବହୁତ ଚିଲ୍ଲାତି ଇଏ ତାର ମ୍ୟାରେଜ କୁ ଯାଉଛି ମୁଁ ଯାଉଛି ଘରକୁ ସୁଟ୍ ଫୁଟ୍ କରିବାର ଅଛି ଆଜିର ଭିଡ଼ିଓ ପୁଣି ଆସିବ ମାନେ କାଲି ଆସିବ ଯେଉଁଟା ରିଭ୍ୟୁ ଯାଇକି ବନେଇବାର ଅଛି ଚଲ ଆମେ ଯାଇକି ଘରେ କଥା ହେବା ତ ଭାଇ ଓ ଭଉଣୀମାନେ ଏବେ ଆସିକି ମୁଁ ଘରେ ପହଞ୍ଚିଲି ତ ଆପଣମାନେ ଯେଉଁ ଜିନିଷକୁ ୱେଟ୍ କରିଛନ୍ତି ଯେମିତିକି ପ୍ରତୀକ୍ଷା ମୁଭିର ରିଭ୍ୟୁ ମୁଁ ଏଇ ମୁଭି ଯେଉଁ ଦେଖିବାକୁ ଯାଇଥିଲି ସେତେବେଳେ ଟ୍ରେଲର ଆସିଥିଲା ସେତେବେଳେ ବି ମୁଁ ଆପଣମାନଙ୍କୁ କହିଥିଲି କି ଏଇ ମୁଭି ସହିତ ମୁଁ କିଛି ରିଲେଟ୍ କରିପାରୁଛି ଆଣ୍ଡ ଏଇ ମୁଭି ଦେଖିଲା ପରେ ମୋତେ କିଛି କିଛି ଜିନିଷ ଲାଗିଲା କି ଏଇଟା ଟୁଡେଜ୍ ଜେନେରେସନ୍ମାନଙ୍କ ପାଇଁ ହେଇଛି ଯେମିତିକି ପୁଅ ସ୍ୱାର୍ଥପର ହେଇଯାଏ ସେଇ ଉପରେ ଫିଲ୍ମଟା ହେଇଛି ସ୍ୱାର୍ଥପର ହେଇଯାଏ ବଟ୍ ବୁଝିପାରେନି କି ତା ବାପା ତା ପାଇଁ କ'ଣ କରୁଛି କେତେ କ'ଣ ସାକ୍ରିଫାଇସ୍ କରୁଛି କ'ଣ କରୁଛି ଆମେମାନେ କେହି ବୁଝିପାରୁନି କାହିଁକିନା ଆମେ ମାଆର ଭଲ ପାଇବାକୁ ଦେଖିପାରୁ କାହିଁକିନା ମାଆର ଭଲ ପାଇବା ଆମକୁ ଦେଖାଯାଏ ଫିଲ୍ କରୁ ଆମେ ବଟ୍ ବାପାଙ୍କର ଭଲ ପାଇବାଟାକୁ ଆମେ ଫିଲ୍ କରିପାରୁନା କାହିଁକିନା ସିଏ ଆମକୁ କେବେ ଏକ୍ସପ୍ରେସ୍ କରିପାରନ୍ତିନି ସିଏ କ'ଣ କରନ୍ତି କେଉଁ ଷ୍ଟେପ୍ ନିଅନ୍ତି ସେଇଟା ଆମକୁ ଏକ୍ସପ୍ରେସ୍ କରିପାରନ୍ତିନି ଏଥିରେ ଗୋଟେ ସିନ୍ ମୋତେ ବହୁତ ମାନେ ଆଡୋର୍ କଲା ଯେଉଁଟାକି ସିଏ ତା'ର ବାପାଙ୍କ ସହିତ ଯାଉଥିବ ବାଇକ୍ରେ ମାନେ ବାପା ତା'ର ପଛରେ ବସିଥିବେ ସେ ଯାଉଥିବ ଆଣ୍ଡ ମୁଁ ଛୁଆବେଳେ ତ ବହୁତ ବସିଥିଲି ଏବେ ଟାଇମ୍ ତ ହୁଏନି ସେମିତି କିଛି ସୁଯୋଗ ମିଳେନି ବାପାଙ୍କ ସହିତ ବାଇକ୍ରେ ୟା ସ୍କୁଟିରେ ବସିବା ପାଇଁ ବଟ୍ ଥରେ ମୁଁ ବସିଥିଲି ଏହି ମଝିରେ ଆଣ୍ଡ ମୁଁ ଚୋରି ଚୁପ୍କେ ଭିଡ଼ିଓ ବି ଗୋଟେ କରିଥିଲି କାହିଁକିନା ମୁଁ ତାଙ୍କ ସହିତ ଭ୍ଲଗ୍ କେବେ କରେନି କାହିଁକିନା ସିଏ ସେଥିରେ କମ୍ଫର୍ଟେବୁଲ୍ ହୁଅନ୍ତିନି ମୁଁ ବି କମ୍ଫର୍ଟେବୁଲ୍ ହୁଏନି ଆଉ ମୁଁ ତାଙ୍କୁ ଅନ୍କମ୍ଫର୍ଟେବୁଲ୍ କରି ଭିଡ଼ିଓ କରିବାକୁ ମୁଁ ପସନ୍ଦ କରେନି ବଟ୍ ସେଦିନ ମାନେ ସେଇ ଯେଉଁ ଏକ୍ସପିରିଏନ୍ସ ସେଇ ଯେଉଁ ଫିଲିଂ ନା ସେଇଟା ଭାଷାରେ କହିହେବନି ଆପଣମାନେ ଅଡି BMW ବସି ଯାଇପାରିବେ ଆପଣଙ୍କୁ ସେଇ ଫିଲ୍ ହେବନି ଯେଉଁ ଫିଲ୍ଟା ଆପଣଙ୍କ ବାବାଙ୍କ ସହିତ ସ୍କୁଟି ଆଉ ବାଇକ୍ରେ ହେବ ତାପରେ ଏଇ ମୁଭିରେ ଯେଉଁ କ୍ୟାନ୍ସର ଉପରେ କୁହାହେଇଛି ସେଥିରେ ମୁଁ ଏଇଟାକୁ ଏଥିପାଇଁ ରିଲେଟ୍ କଲି କାହିଁକିନା ଯେହେତୁ ମୋ ମାମାଙ୍କୁ ମୁଁ ଦେଖିଛି ମୋ ମାମା କ୍ୟାନ୍ସରରେ 14 ବର୍ଷ ସଂଘର୍ଷ କରିଥିଲେ ଲଢ଼ିଥିଲେ ଆଣ୍ଡ ଯେଉଁ 7 ଦିନ ସେ ICUରେ ଥିଲେ ନା ସେଇ 7 ଦିନ ବୋଧହୁଏ ଆମେ କେହି ବି ଶୋଇନୁ ମାନେ ମୋ ଫ୍ୟାମିଲିରେ ମୋ ଭାଇ ମୋ ଦିଦି ବାବା ମୁଁ କେହି ବି ଶୋଇନୁ ଆଣ୍ଡ ମୁଁ ଗୋଟେ ଏମିତି ପିଲା ମୁଁ କାହା ଆଗରେ କାନ୍ଦିପାରେନି
ସୋ ଲୁଚି ଲୁଚି ଯାଇକି କାନ୍ଦିବାକୁ ପଡ଼େ। ସେଇ ଦିନ ଭାବିଦେଲେ ନା ମାନେ ଲୋମ ଟାଙ୍କୁରି ଉଠେ, ଆଉ ମୁଁ ଏକ୍ସପ୍ରେସ୍ କରିପାରିବିନି ସେ ଫିଲିଂ। ଏଇ ଏଇ ଫିଲ୍ମରେ ଆପଣମାନେ ବହୁତ ରିଲେଟ୍ କରିପାରିବେ, କନେକ୍ଟ କରିପାରିବେ ସେସବୁ ଜିନିଷକୁ, କି ବାପା ମାଆଙ୍କର ମହତ୍ତ୍ୱଟା କ'ଣ ଅଛି, କେମିତି ସିଏ ତାଙ୍କ ପୁଅ ଝିଅଙ୍କୁ ମାନେ ଭଲ ପାଆନ୍ତି, ଲୁଚି ଛୁପିକି ଭଲ ପାଆନ୍ତି। ଏଥିରେ ବହୁତ ବଡ଼ ବଡ଼ ସଙ୍ଗସ୍ ଅଛି ଏଇ ଫିଲ୍ମର। ଗୋଟେ ଜିନିଷ ମୋତେ ଲାଗିଲା କି ମେ ବି BGM ଟିକେ ଆଉ ଟିକେ ଷ୍ଟ୍ରଙ୍ଗ୍ ହେଇପାରିଥାନ୍ତା, ଯେମିତିକି ଗୋଟେ ଗୋଟେ ସିନ୍ରେ ମୋତେ ଫିଲ୍ ହେଲା କି ଲାଗିଲା କି ହଁ ଏଇ ଜାଗାରେ ଗୋଟେ BGM ଗୋଟେ ଷ୍ଟ୍ରଙ୍ଗ୍ ହେଇଥାନ୍ତା, ଯଦି ଆଉ ଟିକେ ଅଧିକ ଗୁଜ୍ବମ୍ସ ଆସିଥାନ୍ତା, ବଟ୍ ସେଇଟା ଟିକେ ମିସିଂ ଲାଗିଲା। ଆକ୍ଟିଂରେ ସବ୍କେ ସବ୍ ବାପ୍ ନିକଲେ, ମାନେ ଗୋଟେ ଯେମିତି କୁହନ୍ତି ନା ଗୋଟେ ୱାନ୍ ଷ୍ଟାର୍ ଇଜ୍ ବର୍ନ ଟୁଡେ, ଦୀପାନ୍ୱିତ ଦାସ ମହାପାତ୍ର ଇଜ୍ ୱାନ୍ ଅଫ୍ ଦେମ୍, ଆଣ୍ଡ ଚୌଧୁରୀ ବିକାଶ ସାର୍ ଯେଉଁ କରିଛନ୍ତି ସେ ବି ମାନେ ବହୁତ ହାଇ କ୍ୱାଲିଟିର ଆକ୍ଟିଂ, ଆଣ୍ଡ ସେ ତାଙ୍କ ମାନେ ମୋତେ ତ ଫିଲ୍ ହେଇଗଲା କି ହଁ ସତରେ ହିଁ ସେ ଜିନିଷଟା ହେଉଛି ସ୍କ୍ରିନ୍ ଉପରେ, ଆଣ୍ଡ ମୁଁ ଫିଲ୍ କରୁଛି ଲିଟରାଲି ଗୋଟେ ମାନେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ସେ ମୁଭିଟା ଦେଖିବା। ଆଣ୍ଡ ଆପଣମାନେ ତ ଇଣ୍ଟରଭ୍ୟୁ ଗୁଡ଼ା ଯେମିତି ମୁଁ ଜାଣି ତାଙ୍କ ସହିତ ନେଲି, ଦୀପାନ୍ୱିତ ଭାଇଙ୍କ ସହିତ, ଅନୁପମ ଭାଇଙ୍କ ସହିତ ଆପଣମାନେ ଦେଖିଲେ। ଆଣ୍ଡ ମୁଁ ଏତିକି କହିବି କି ଏଇ ଫିଲ୍ମଟା ଡେଫିନେଟଲି ଯାଇକି ଆପଣ ଦେଖନ୍ତୁ ଥରେ, ମାନେ ଲାଷ୍ଟ ସିନ୍ରେ ଆପଣମାନଙ୍କୁ କାନ୍ଦ ଆସିଯିବ, ଆଉ ଖୁସି ଲାଗିବ କି ଆମ ଓଡ଼ିଶାରେ ଗୋଟେ ଏମିତି ମୁଭି ହେଇଛି ଯେଉଁଟାକି ୟଙ୍ଗଷ୍ଟର୍ମାନଙ୍କ ପାଇଁ ହେଇଛି। ୟଙ୍ଗଷ୍ଟର୍ମାନେ ଆମେ ଯେମିତି ରିଲେଟ୍ କରିପାରିବା, ହଁ ଇଣ୍ଟରଭ୍ୟୁ ଆଣ୍ଡ ଅଲ୍, ବାପା ମାଆଙ୍କ ସ୍ୱପ୍ନ କ'ଣ ଆମ ପାଇଁ, ଯେମିତିକି ମୋ ପାଇଁ ଥିଲା କି ମୁଁ ଯେହେତୁ ସିଭିଲ୍ ଇଞ୍ଜିନିୟରିଂ ପଢ଼ିଥିଲି ତ ବାବା ବି ଚାହୁଁଥିଲେ କି ମୁଁ ସିଭିଲ୍ ଇଞ୍ଜିନିୟରିଂରେ ହିଁ ଜବ୍ କରେ, ତ ମୁଁ ସଫ୍ଟୱେର୍ ଜବ୍ ବହୁତ ସାରା ଛାଡ଼ିଛି। ତାପରେ ଯେମିତିକି ମୋର ଇଣ୍ଟରେଷ୍ଟ ଥିଲା ଆକ୍ଟିଂ ଆଣ୍ଡ ଡିରେକ୍ସନ୍, ଯେମିତିକି ମୁଁ କିଟ୍ ଫିଲ୍ମ ଫେଷ୍ଟିଭାଲ୍ ବେଳେ କରୁଥିଲି, ତାପରେ ବହୁତ ସାରା ଫିଲ୍ମ ପାଇଁ ମୁଁ ସେଠି ଆସିଷ୍ଟାଣ୍ଟ ଡିରେକ୍ଟର୍ ଡିରେକ୍ଟର୍ ହେଇକି କାମ କରିଛି, ଆଣ୍ଡ ବହୁତ ଜିନିଷ ସେଇଠୁ ବି ଶିଖିଛି। ଆଣ୍ଡ ମୁଁ ସେତେବେଳେ ଆକ୍ଟିଂ ପାଇଁ ବହୁତ ଡେସ୍ପରେଟ୍ ଥିଲି, ଆଉ ଏବେ ତ ୟୁଟ୍ୟୁବ୍ ଚାଲିଛି, ସେଇ ଭିତରେ ମାନେ ବାବା ଚାହୁଁଥିଲେ କି ମୁଁ ଜବ୍ କରେ ତ ଜବ୍ ବି କଲି, ଆଣ୍ଡ ତା ସହିତ ଏଇଟା କରିବାକୁ ପଡ଼ୁଛି, କଷ୍ଟ ହେଉଛି, ବଟ୍ ପ୍ୟାସନ୍କୁ କେବେ ଛାଡ଼ିକି କେହି ବଞ୍ଚିପାରନ୍ତିନି, ତ ମୋର ବି ସେଇଆ ହିଁ ଅବସ୍ଥା। ତ ଏତିକି କହିବି ଲାଷ୍ଟକୁ କି ଏଇ ଫିଲ୍ମଟା ଯାଇକି ଆପଣମାନେ ଦେଖନ୍ତୁ, ଡେଫିନେଟଲି ଏନ୍ଜୟ କରିବେ, ମଜା ଆସିଯିବ ଆପଣଙ୍କୁ ଫିଲ୍ମ ଦେଖିକି, ଲାଗିବନି କି ଗୋଟେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ଗୋଟେ ଲାଗିବ କି ଗୋଟେ ମାଷ୍ଟରପିସ୍ ଦେଖୁଛନ୍ତି। ସେ ଛୁଅନ୍ତୁ ଆଜିର ଭିଡ଼ିଓକୁ ଏଇଟ୍ ରଖିବା, ଦେଖାହେବା ଆଉ ଗୋଟେ ନୂଆ ଫ୍ରେସ୍ ଭିଡ଼ିଓରେ। ଆଉ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ ଚାହୁଁଛନ୍ତି କି ମୁଁ ୱିକ୍ଲି 2-3 ଭିଡ଼ିଓ ଡେଲି ଭ୍ଲଗ୍ ପକେଇବି କି, ଯଦି ଆପଣମାନେ କହିବେ ତ ଡେଫିନେଟଲି ପକେଇବି, ବଟ୍ ତା ଭିତରେ କିଛି କଣ୍ଟେଣ୍ଟ ରହିବ ଡେଫିନେଟଲି, ବଟ୍ ଆପଣମାନେ ଯଦି ଚାହିଁବେ ତାହେଲେ ପକେଇବି, ନହେଲେ ପକେଇବିନି, ଏମିତି ହିଁ କିଛି କିଛି ଭିଡ଼ିଓଜ୍ ଆସିବ। ତ ଚାଲନ୍ତୁ, ହିଅର୍ ଇଜ୍ ୟୋର୍ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍।